ସାର୍ ଆପଣଙ୍କ ନାଁ କହିଲେ ଚାରୁପେଠ କେତେ ବର୍ଷ ହେଲାଣି ଆପଣଙ୍କୁ 70 ଆଜ୍ଞା ବାର୍ଦ୍ଧକ୍ୟ ଭତ୍ତା ପାଇଁ କେବେଠାରୁ ଫର୍ମ ପକେଇଥିଲେ ବର୍ଷ ହେଲା ନା ଏସିଓ ବାବୁକୁ ଦେଇଥିଲି ଆଉ ସରପଞ୍ଚ ବାବୁକୁ ଦେଇଥିଲି ଏ ପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ସାଧାରଣ ଲୋକଙ୍କୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆସୁଛନ୍ତି ହେଲେ କେତେକ ସ୍ଥାନରେ ପ୍ରଶାସନିକ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଅନେକ ଯୋଜନାରୁ ବଞ୍ଚିତ ଅଛନ୍ତି ଲୋକମାନେ ଏହିଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକରେ ଥିବା ବଳିତା ଗାଁରେ 6 ନମ୍ବର ୱାର୍ଡ଼ରେ 60ଟି ଝରା ପରିବାର ବ୍ରାହ୍ମଣୀ ନଦୀରୁ ମାଛ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରନ୍ତି ସେହି ଗାଁରେ ରହୁଥିବା ଚାରୁପେଣ୍ଟେଙ୍କ ସହିତ ଆଉ 5ଟି ପରିବାର ମଧୁବାବୁ ଯୋଜନା ପେନ୍ସନ୍ ଯୋଜନାରେ ବଞ୍ଚିତ ଅଛନ୍ତି ସାର୍ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନି ଆପଣ କ'ଣ କ'ଣ ଅସୁବିଧା ହେଉଛି କହିଲେ ଘର ନାହିଁ ଦ୍ୱାର ନାହିଁ ଏନ୍ଏଚ୍ କଲେଜରେ ଶୋଉଛି ବର୍ଷା ପାଣି ବହୁତ ଗଡ଼ୁଛି ବହୁତ ଅସୁବିଧା ଦିନେ ଖାଇଲେ ଦିନେ ନାହିଁ ଭୋକେ ଶୋଉଛି କାହିଁକି ମୋତେ ଭତ୍ତା ମିଳୁନି ବର୍ଷେ ହେଲା ପକେଇଛି ଫର୍ମ ଏସିଓ ବାବୁକୁ ପକେଇଛି ସରପଞ୍ଚ ବାବୁକୁ ପକେଇଛି ଉପରକୁ ଯାଇଛି ବୋଲି ମୋତେ ଠକି ଦେଉଛନ୍ତି ଏ ଭିଡ଼ିଓ କରି ସରକାରଙ୍କୁ ଦେଖାଇବା ପାଇଁ ଚାହେଁ ଚାରୁପେଣ୍ଠେଇ ପଞ୍ଚାୟତ ଅଫିସ୍ଠାରୁ ବ୍ଲକ୍ ଅଫିସ୍ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଧୁବାବୁ ପେନ୍ସନ୍ ଯୋଜନାରୁ ବଞ୍ଚିତ ଅଛନ୍ତି ଏଣୁ ଚାରୁପେଣ୍ଠେଇଙ୍କ ସହିତ ଗାଁରେ ଆଉ 5 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କଲେ ସେମାନେ ଗଣ୍ଡେ ଖାଇବାକୁ ପାଇପାରିବେ ଏବଂ ବସ୍ତ୍ରଟିଏ ପିନ୍ଧିପାରିବେ ଏଣୁ ଏହି ସମସ୍ୟାର ତୁରନ୍ତ ସମାଧାନ ପାଇଁ ବାରକୋଟ ବ୍ଲକ୍ ଉନ୍ନୟନ ଅଧିକାରୀ କୁଶଳ ଚନ୍ଦ୍ର ପ୍ରଧାନ ତାଙ୍କ ଫୋନ୍ ନମ୍ବର 9437976819ରେ କଲ୍ କରି ଚାପ ପକାନ୍ତୁ ମୁଁ ଦାଶରଥୀ ବେହେରା ବଳିତା ଗାଁରୁ ଦେବଗଡ଼ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ